ନୂଆ କଥା କ'ଣ ନୂତନତ୍ୱ କ'ଣ ଅଛି? ଚଉଦରେ ଖୋଲିବା ପାଇଁ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି ଏବଂ ରାଜରାସ୍ତାକୁ ଓହ୍ଲାଇଥିଲା ପୁରୀରେ। ତାପରେ ନବୀନ ପଟ୍ଟନାୟକ ସରକାରରେ ତା କମିଟି କରିକିରି ନିଷ୍ପତ୍ତି ନେଇଛନ୍ତି। ଏମାନେ ଖାଲି ବାହାସ୍ଫୋଟ ବିଜେପି ବାହାସ୍ଫୋଟ ମାରିଛି, ଆମେ ଖୋଲିବୁ ଖୋଲିବୁ। ଏ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଭାଇଙ୍କର ସେଣ୍ଟିମେଣ୍ଟ ଯେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା ଦରକାର, ଏଇଟା ଓଡ଼ିଆଙ୍କର ସେଣ୍ଟିମେଣ୍ଟ। ଦେଶ ବିଦେଶରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ତାଙ୍କର ସେଣ୍ଟିମେଣ୍ଟକୁ ଆଧାର କରିକି ଖୋଲାଯାଉଛି, ଏଇଟା ନୂତନତ୍ୱ କିଛି ନାହିଁ। ଏଇଟା ବହୁତ ଦିନ ହେଲା ଦାବି କରି ଆସୁଛୁ, କଂଗ୍ରେସ ଦଳ ଦାବି କରୁଛି, ବିଭିନ୍ନ ଦଳ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଆସନ୍ତା ଚଉଥାନ୍ୟ ଖୋଲାଯାଉ, ଉପସ୍ଥିତ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଖୋଲାଯାଉ। ଏବଂ ତା ପୂର୍ବରୁ କ'ଣ ଥିଲା, କ'ଣ କ'ଣ ହୀରା ନୀଳା ମୋତି ମାଣିକ ମହଣ ମହଣ କଥା କହୁଛି କ'ଣ ଥିଲା, ତାର ଲିଷ୍ଟ ବି ବାହାର କରାଯାଉ। ଗୋଟେ ଗୋଟେ ଗ୍ଲାସ୍, କାଲି ଗୋଟେ ପେପରରେ ପଢ଼ୁଥିଲି, ଗୋଟେ ଗ୍ଲାସ୍ରେ ସେ ଗ୍ଲାସ୍ରେ ହୀରା ନୀଳା ମୋତି ମାଣିକ ସବୁ ଗ୍ଲାସ୍ ତାକୁ ଖଞ୍ଜା ଯାଇଥିଲା, ଯେଉଁଟାକି ଜଗନ୍ନାଥ ଖାଉଥିଲେ ପିଉଥିଲେ ପାଣି ପିଉଥିଲେ। ସେ ଗ୍ଲାସ୍ ବି କେଉଁଠି ଅଛି ଦେଖାଯାଉ, ଖୋଜାଯାଉ, ସେ ଗ୍ଲାସ୍ ବି ଖୋଜାଯାଉ। ଏବଂ ତା ସହିତ କ'ଣ କ'ଣ ଥିଲା ପୁରୁଣା ଲିଷ୍ଟ ବାହାର କରାଯାଉ। ପୁରୁଣା ଲିଷ୍ଟ ନ ବାହାରିଲେ କିଛି ହେଇପାରିବ ନାହିଁ, ପୁରୁଣା ଲିଷ୍ଟ ବାହାରିବା ଆବଶ୍ୟକତା ରହିଛି। କଂଗ୍ରେସ ଦଳ ଦାବି କରୁଛି ଜଗନ୍ନାଥଙ୍କର ଯେଉଁ ମାନବିକତା, ଜଗନ୍ନାଥଙ୍କ ଯେଉଁ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କର ଯେଉଁ ଭକ୍ତ ଅଛନ୍ତି, ତାଙ୍କ ସେଣ୍ଟିମେଣ୍ଟ ଆଧାର କରି ମୁଁ କହିବାକୁ ଚାହେଁ ଯେ କ'ଣ ଲିଷ୍ଟ ଥିଲା, କ'ଣ ବର୍ତ୍ତମାନ ବାହାରିବ ତାକୁ ତର୍ଜମା କରାଯାଉଛି।